नमस्कार दुर्गम ओडिशा को स्वागत करछु मु चिन्मयी बुलेटिन रे रहिछि अनेक किछि दुर्गम अंचल रो चित्र किंतु वर्तमान नजर पकेबा कोन रहिछि हेडलाइंस दुर्गम अंचल रे नाही गमनागमन व्यवस्था पाठ पई छात्र छात्रिन को नीति दिनिया विपदपूर्ण यात्रा स्रोत भरा नाळ पार हेले पडिथाय सरकारी स्कूल कोरापुट जिला नंदपुर राइसिंग पंचायत रे फेल प्रशासनिक विधि व्यवस्था कहापाई राज्य सरकार को विजु स्वास्थ्य कार्ड हिताधिकारी को मिलूनी चिकित्सा भाग्य को आदरी घरे पड़ी रोगी कलाहांडी आदिवासी अंचल रे रियलिटी कहूँ भिन्न कथा उठिला प्रश्न केउठी रहुछि फुट जाति जगो योजनारु वंचित मालकानगिरीर डंगा गुड़ावासी आधार कार्ड रे गोटे जाति जमी पटारे अलग धान मंडी पिलांको स्कूल एडमिशन रे समस्या बारंबार अभियोग परे भी फलसुन योजना दूर रे योजना जनगणना लिस्ट रु बाद पड़ा पर गाँव में पहुंचनी सरकारी स्कीम आवास नाही के नाही पानी जल दुर्दिन में मयूरभंज गोविंदपुर का बंडाघाटी अंधारी गाँ तागापेड़ा और सुखड़ीगुड़ा दशंधि दशंधि पर भी गाँव में नाही मौलिक सुविधा चारि पहाड़ तीन नदी पार हेले मिलुछि टंकिकिया चाउल रोग से पड़े लोके मरण मुहा शेषर मयूरभंज टमकशिला गाँव में पड़नी विकास पाद चिन्ह जीवन जीविका पर पार होगा पड़ुछि भरा नदी ना गुहारी शुणुछि प्रशासन ना दूर हेउछि जंत्रणा उठिला प्रश्न केबे दूर हेबो अंचलवासी दुख एथर संपूर्ण खबर दुर्गम अंचल रे नाही गमनागमन व्यवस्था पाठ पढ़ा को छात्र छात्री नीति दिनिया विपदपूर्ण यात्रा स्रोत भरा नाळ पार हेले पड़ी सरकारी स्कूल कोरापुट जिला नंदपुर ब्लॉक रो राइसिंग पंचायत रे एभली दृश्य देखा मिली मैं राज्य सरकार को यह कहवाक चाहूँ आज आम गाँव में पोल गोटे निर्माण कराऊ ए नदी उपर से आम सरकार को गोटे दाबी करा गोटे दिन घटना बोली ना आज सब दिन बर्षा टाइम यहाँ तो कम अच्छे आज्ञा बर्षा टाइम बहुत पा आब से परिस्थिति में भी सेमती पिला छुआ मैंने स्कूल जाऊँ डेलीवेरी माँ भी सेमती आम कटिया बोक ना तो बुआ हो ना तो सेमती आज्ञा मेडिकल दुर्गम अंचल नाही गमनागमन व्यवस्था पाठ पढ़ा छात्र छात्री नीतिदिनिया विपदपूर्ण यात्रा स्रोत भरा नाळ पार हेले पड़ी थाए सरकारी स्कूल उपांत अंचल रे स्वप्न पलटि गमनागमन व्यवस्था स्कूल को पाठ पढ़ा जावाक छात्र छात्री को दैनिक पार होगा पड़ुछि विपदपूर्ण नाळ रास्ता कोरापुट जिला नंदपुर ब्लॉक रो राइसिंग पंचायत रे एभली दृश्य देखा मिली प्राय 200 रु अधिक परिवार बसवास करथुआ एही अंचल को रास्ता खंडिए नाही फळरे एही गाँव रे आज पर्यंत विकास पहुंची पारि नाही एमिति कि गाँठू 2 किलोमीटर दूर थिबा स्कूल को जीवाकु हेले छोट छोट छात्र छात्री मानकु विपदपूर्ण भावे नाळ रास्ता पार हेबाकु पडुछि नाइले गाड़ी भर्ती हो गलानी आम के स्कूल जावाई बेस असुविधा टेलाका पानी अलानी के आम स्कूल जीव बहुत असुविधा हो सार नई आसले बहुत असुविधा हाथ दरा दरी ना स्कूल जाऊ बहुत डर लगुच आज्ञा से जाऊ आज्ञा आमको पाठ पढ़ाक तो बहुत मन आकल जावाक तो बाध्य सरकार जा आमको सुविधा दे था भले था आमको तो किसी सुविधा भी ना कल असुविधा आम जाना स्कूल जाऊ रोचु स्थानीय अंचलर किसी अभिभावक छोट पा नाल आरपारी को छाड़ा डरुवा बेले अंगनवाड़ी दीदी नाल भितर पशि गाँ को आसी अंडा एवं छतुआ बांटुवा देखा मिली विपदपूर्ण जत्रापी गाँ लोक आरंभ कर छोट छोट पाने विभिन्न प्रकार समस्या सम्मुखीन होता बेले एटार एक पोल निर्माण पर स्थानीय अंचलवासी दावी कर आम गाँव में बास्की नदी बोली गोटे गाँ मुहर प्रवाहित होती है आज्ञा जेकोसी परिस्थिति हेले भी से नदी से आमको कह गले मुख्य रास्ता आज्ञा पिला छुआ स्कूल जावाक जेकोसी गर्भवती माँ को मेडिकल हो कि जेकोसी परिस्थिति भी से मुख्य रास्ता आज्ञा से बोलिकी
ଆମକୁ ସେ ନଦୀ ଦେଇ ଏକା ବାଟ ଅଛି ଆଜ୍ଞା। ସେଥିପାଇଁ ଆମେ ସରକାର କହୁଛୁ ଯେ ନଦୀ ଉପରେ ପୋଲ ଗୋଟେ ନିର୍ମାଣ କରାଯାଉ ବୋଲି ଆମେ ବିଡ଼ିଓକୁ ଲେଖିକି ଦେଇଛୁ ଆଜ୍ଞା, ସରପଞ୍ଚକୁ ବି ଦିଆହେଇଛି, ସବୁକୁ ଦିଆହେଲା ସତ୍ତ୍ୱେ ବି ଆମକୁ ବ୍ଲକ ପ୍ରଶାସନ ଦେଖୁଛି ନା ଜିଲ୍ଲା ପ୍ରଶାସନ ଦେଖୁଛି ଆଜ୍ଞା, କିଏ ବି ଦେଖୁନାହାନ୍ତି ଆଜ୍ଞା। ମୋ ପିଲାମାନଙ୍କୁ ବୋହିକି ଆଣୁଛି, ଡ୍ରେସ୍ ବାଟୁଛି, ଯାର ଯାର ବାପା ହଉ କହୁଛନ୍ତି ଦେଖ ତୋ ପିଲାକୁ ମୁଇଁ ନେଇକି ଯାଉଛି କାହିଁକି ନଦୀ ପାହାର କରିକି, ତମେ ଜଗିତ ମୋ ପିଲାକୁ ଡ୍ରେସ୍ ବାଟିଲେ ଚଥା ବାଟିଲେ ପୁଣି ଆଣିକି ପହଞ୍ଚିକି ଦେବି, ରୋଡ୍ ଗୋଟେ ଦିଆଯାଉ। ଆମେ କହିବୁ କାହାକୁ କମ୍ପ୍ଲେନ୍ କଲେ ହେବ, ଆମେ ବିଡ଼ିଓକୁ କହିବା, ଏମ୍ଏଲ୍କୁ କହିବା, ଏମ୍ପିକୁ କହିବା, ନା ବିଦେଶକୁ ଜଣାଇବା, ନା ଗାଁରେ ଗୋଟେ ଆମ ସରପଞ୍ଚ ଅଛି, ନା ଗାଁରେ ୱାର୍ଡ଼ ମେମ୍ବର ଅଛି, ସେମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। ଗୋଟିଏ ପଟେ ଗାଁ ଗାଁକୁ ରାସ୍ତା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତର ଏହି ଦୃଶ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ତେବେ ଏହି ଦୁର୍ଗମ ଅଞ୍ଚଳରେ କେବେ ସରକାରୀ ବାବୁଙ୍କ ପାଦ ପଡ଼ିବ ଏବଂ ଏହି ନାଳ ଉପରେ କେବେ ପୋଲ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ନନ୍ଦପୁରରୁ ହରେଶ ଖିଲାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କାହା ପାଇଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ, ହିତାଧିକାରୀଙ୍କୁ ମିଳୁନି ସରକାରୀ ଚିକିତ୍ସା, ଭାଗ୍ୟକୁ ଆଦରି ଘରେ ପଡ଼ିଛନ୍ତି ରୋଗୀ। କଳାହାଣ୍ଡି ଆଦିବାସୀ ଅଞ୍ଚଳରେ ରିଆଲିଟି କିଛି ଭିନ୍ନ କଥା କହୁଛି। ଏବେ ପ୍ରଶ୍ନ, କିଏ କରୁଛି ଭୁଲ ଆଉ କାହା ଭୁଲ ପାଇଁ ହିତାଧିକାରୀ ଭୋଗୁଛନ୍ତି ଏ ଦଶା, ଦେଖିବା ଏହି ରିପୋର୍ଟ। ଘୋଷଣାରେ ବଡ଼ ବଡ଼ କଥା, ଗ୍ରାଉଣ୍ଡରେ ରିଆଲିଟି ଭିନ୍ନ। କାହା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ହିତାଧିକାରୀ ତ ପାଉନି ଚିକିତ୍ସା। କଳାହାଣ୍ଡି ଦୁର୍ଗମ ଅଞ୍ଚଳରୁ ମାଳ ମାଳ ଅଭିଯୋଗ, କେଉଁଠି କାର୍ଡ ମିଳିନି ତ ଆଉ କେଉଁଠି କାର୍ଡ ଥାଇ ବି କାମରେ ଆସୁନି। ଏ ହେଉଛନ୍ତି ଧୁଆମୂଳ ରାମପୁର ବ୍ଲକ ମାଲି କନିକନା ଗାଁର ବିଶିକେଶ ନାୟକ। 2 ବର୍ଷ ତଳେ ପାହାଡ଼ିଆ ରାସ୍ତାରେ ପଡ଼ି ଗୋଡ଼ରେ ସାମାନ୍ୟ ଆଘାତ ହୋଇଥିଲା। ଭବାନୀପାଟନା ମୁଖ୍ୟ ଚିକିତ୍ସାଳୟକୁ ଯିବା ପରେ ଗୋଡ଼ରେ ପୁଜ ହୋଇଛି କହି ଗୋଡ଼କୁ କାଟିଦେଲେ, ଟ୍ରିଟମେଣ୍ଟ କଲେନି କି ଔଷଧ ଦେଲେନି। କରୋନା ଆଳରେ ବିଶିକେଶନକୁ ଚିକିତ୍ସା ନକରି ଘରକୁ ପଠାଇଦେଲେ। ଗୋଡ଼ ବଙ୍କା ହୋଇଯିବାରୁ ଏବେ ପଙ୍ଗୁ ପାଲଟିଛନ୍ତି ବିଶିକେଶନ। ଗୋଡ଼ ଅଚଳ ଥିବାବେଳେ ପତ୍ନୀ ମୂଲ ଲାଗି ପରିବାର ପୋଷୁଛନ୍ତି। ଚିକିତ୍ସା ପାଇଁ ବିଶିକେଶନ ଟଙ୍କା କୁଆଡୁ ଆଣିବେ? ଅନେକ ଥର ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଆବେଦନ କରିଥିବେ ହେଲେ କାର୍ଡ ମିଳିନି। ମୁଁ ଚାଲିକି ନା ଆସୁଥିଲି, ଘାଟରେ ପଡ଼ିଗଲି, ଛୋଟିଆ ଦାଗ ଟିକେ ହେଇଥିଲା, ସେ ଦାଗ ପରେ ଆଣ୍ଠୁ ଟିକେ ଦରଜ ହେଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଯାଇକିନା ଟ୍ରିଟମେଣ୍ଟ କଲା ପରେ ସେମାନେ ମୋତେ ଏଇନେ ପୂଜ ଅଛି ବୋଲିକିନା କାଟିଦେଲେ, କାଟିକିନା ଟିଚ୍ ଫିଚ୍ କିଛି ନାଇଁ କରି ସେ ତାଙ୍କୁ ଛାଡ଼ିଦେଲେ। ଗାଡ଼ି ଆକ୍ସିଡେଣ୍ଟ ହେଲାଟା ବୋଲି ଆଜ୍ଞା, ଗାଡ଼ି ସେଟା ପୂଜ ହାରିଲା ବୋଲି କାଟିଦେଲେ ଗୋଡ଼ ଗୁଡ଼ାକ, ତ କିଛି ନାଇଁ କହିଲା। ସେହିପରି ଗୁଣୁପୁର ପଞ୍ଚାୟତ ଖଟ କୁର୍ସି ଗାଁର ଏ ହେଉଛନ୍ତି ବୁଲକା ନାୟକ। 6 ବର୍ଷ ଧରି ପକ୍ଷାଘାତରେ ପଡ଼ି ରହି କଷ୍ଟ ପାଉଛନ୍ତି। ଭବାନୀପାଟନା ମୁଖ୍ୟ ଚିକିତ୍ସାଳୟକୁ 15 ଥର ଗଲେଣି, ଏବେ ଆଉ ପାଖରେ ସମ୍ବଳ ନାହିଁ କି ଅଧିକ ଚିକିତ୍ସା କରାଇବେ। ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ଅଛି କିନ୍ତୁ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ବୁଲକା। ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। କାର୍ଡ ଦେଖେଇଲେ ବି କିଛି ବ୍ୟବସ୍ଥା ନାହିଁ କରି ସାର୍, ଏ ଅବସ୍ଥାରେ ପଡ଼ିଛି, 6 ବର୍ଷ ହେଇଗଲା ସାର୍, କିଛି କରି ନାଇଁ ପାର୍ବା। ମୋର ବ୍ୟବସ୍ଥା କେନ୍ ବ୍ୟବସ୍ଥା ହେଲେ ଗୋଟେ ହଉ ସାର୍, ଆର୍ କେମିତି ହେଇକରି ବଞ୍ଚିବି ଏ ଅବସ୍ଥାରେ ମୁଇଁ ପଡ଼ିଛି। କେତେ ଯୁକ୍ତି କରିଲା ପରେ ଡକ୍ଟର ମାନେ ନାଇଁ ଦେଉ ବୋଲି କହିଲେ, କିଛି ନାଇଁ ବୋଲି କେନ୍ ସୁବିଧା କରିବେ, ତାକେ ହେଲେ ସେ ରୋଗୀକେ ହେଲେ ସୁବିଧା କରନ୍ କି ମୁଁ କହିଲେ ସୁବିଧା କରନ୍। ଦେଖନ୍ ସାର୍, ସେ ପାରାଲିସିସ୍ କରି ତ ବହୁତ ଦିନ ହେଇଗଲା ନା, ତାଙ୍କର ପରିବାର 4 ଜଣ ଚଲବାର ବହୁତ ଅସୁବିଧା ହେଉଛି, କେନାଡ଼େ ସେ ଭାଇ ସେ କୁଲିଭୂତି ଯାଇ ନାଇଁ ପାର୍ବା, ଆର୍ ବହୁତ ଅସୁବିଧାରେ ଚଲୁଛ, ଇଆଡ଼େ ସିଆଡ଼େ ଯତ୍ନେ ବୁଲି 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 କିଛି ତାର ଦେହ ଭଲ ହେଲା ନାହିଁ ନା। ସେପଟେ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ବିଶିକେଶନକୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ବୁଲକା ନାୟକଙ୍କ ଅବସ୍ଥା ଦେଖି ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ବର୍ତ୍ତମାନ ଆମେ ମୁଁ ପର୍ସନାଲି ସେଇଟା ତାଙ୍କର ଚିକିତ୍ସା କେମିତି ହେଇପାରିବ ସେଇଟା ଉପରେ ମୁଁ ଅଧିକ ଧ୍ୟାନ ଦେଉଛି। ଯଦି ସେ ଚିକିତ୍ସାରେ ସେ ଯଦି ସଫଳ ହୁଏ ତାହେଲେ ସେ ଆଉଥରେ ନିଜ ପରିବାର ପୋଷଣ କରିବା ପାଇଁ ଆଉଥରେ ଚାକିରି କି କିମ୍ବା ଅଲଗା କୌଣସି କାମ ବି ନିତ୍ୟଦିନ କାମ ବି କରିପାରିବେ। ହାର୍ଟକୃଷିର ଯେଉଁ ପକ୍ଷାଘାତ ଯେଉଁ ଅଛନ୍ତି ତ ତାଙ୍କର ଇନଫର୍ମେସନଟା ମୁଁ ଆପଣଙ୍କଠୁ ପାଇବି, ଆମେ ଫିଲ୍ ଇନକ୍ୱାରି କରି ଦେଖିବା ତାଙ୍କୁ ଆମେ କେଉଁ ପ୍ରକାର ସହାୟତା ଦେଇପାରିବୁ। କେବେ ସୁଧୁରିବ ଉପାନ୍ତ ଅଧ୍ୟୁଷିତ ଆଦିବାସୀଙ୍କ ଭାଗ୍ୟ, କଣ ବିଜୁ କଲ୍ୟାଣ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି କି ବିଶିକେଶନ, ଯଦି କାମରେ ଆସୁନି ତାହେଲେ ବୁଲକା ନାୟକଙ୍କୁ
କାହିଁକି ମିଳିଛି କାର୍ଡ, କେଉଁଠି ରହୁଛି ଭୁଲ, ପ୍ରଶାସନିକ ଅବହେଳା ନା ରାଜ୍ୟ ସରକାରଙ୍କ ଅଣଦେଖା ନୀତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଧାର କାର୍ଡ ଭୋଟର କାର୍ଡରେ ହାଲ୍ଭା ଜାତି ହେଲେ ଜମି ପଟ୍ଟାରେ ଗୌଡ଼। ଜାତି ଯୋଗୁଁ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକ ଡୁର୍ତାମେଡ଼ା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଗୁଡ଼ା ବାସିନ୍ଦା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗରୁ ଯେମିତି ଆସିଥିଲେ ଏମିତି ଲୋକମାନେ ସବୁ ଅଲଗା ଲୋକ, ଅଲଗା ଜାତି ଲୋକକୁ ନାଇକି ଗୌଡ଼ କରି ଦେଇକରି ଏଇ ସରକାର ଆକା ଆମକୁ ଭୁଲ କରୁଛି। କଲେକ୍ଟର ଅଫିସ ଗଲେ ବି ନାଇକି କଲେକ୍ଟର ମୁଁ ପାରିବି ନାହିଁ, ଇଏ ପାରିବି ନାହିଁ, କୁଟି ଗଲେ ହବ ହବ ବୋଲି କହିବେ, କୁଟି ହେଲେ ଗଲେ ବି ନାଇକି ଆମର କିଛି ଆମର ଅସୁବିଧା ଆକା କରୁଛନ୍ତି। ଆଧାର କାର୍ଡ ଭୋଟର କାର୍ଡରେ ହାଲବା ଜାତି, ଜମି ପଟ୍ଟାରେ ଗୌଡ଼ ଜାତି, ଜାତି ଯୋଗୁଁ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ଡଙ୍ଗାଗୁଡ଼ା ଗ୍ରାମବାସୀ। ଧାନମଣ୍ଡିରେ କାର୍ଡ ତିଆରି ଠାରୁ ପିଲାମାନଙ୍କର ସ୍କୁଲ ଆଡମିସନ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମାଲକାନଗିରିର ଏହି ଆଦିବାସୀ ଜନଜାତି। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ, ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି। ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରି ଜିଲ୍ଲାରେ କୋୟା, ବଣ୍ଡା, ଡିଡାଇ, ଗୌଡ଼, ହାଲବା ପରି ଅନେକ ଜନଜାତିର ଲୋକେ ବସବାସ କରୁଥିବା ବେଳେ ଏମାନଙ୍କର ବିକାଶ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଘୋଷଣା ବହୁଳ ଯୋଜନା କେବଳ କାଗଜ କଲମରେ ସୀମିତ ରହିବା ସହ ବାସ୍ତବରେ ଏହାର କୌଣସି ସୁଫଳ ପାଉନାହାନ୍ତି ଏହି ଜନଜାତି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଦୂତାମେଟା ପଞ୍ଚାୟତରୁ। ଏହି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଗୁଡ଼ା ଗ୍ରାମ, ଏହି ଗାଁରେ 15ରୁ ଅଧିକ ଆଦିବାସୀ ପରିବାର 60 ବର୍ଷ ଧରି ଏଠାରେ ରହି ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାର ସୁଫଳ ପାଇପାରି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ 1960ରୁ 1962 ଗ୍ରାମବାସୀମାନଙ୍କୁ ଜମିପଟା ପ୍ରଦାନ ପାଇଁ ସର୍ଭେ କରାଯାଇଥିଲା ଏବଂ 1966 ପ୍ରଦାନ କରାଯାଇଥିଲା, କିନ୍ତୁ ପଟ୍ଟା ଦେବା ସମୟରେ ଅନେକ ଲୋକଙ୍କ ଜାତି ହାଲବା ବଦଳରେ ଗୌଡ଼ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ଆଧାର କାର୍ଡ ଭୋଟର କାର୍ଡରେ ହାଲବା ଜାତି ଉଲ୍ଲେଖ ରହିଥିବା ବେଳେ ଜମିପଟାରେ ଗୌଡ଼ ଜାତି ରହିଛି, ଫଳରେ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଟେଲମେଣ୍ଟ ଟାଇମ୍ରେ ଆଗରେ ଯେଉଁ ଜାତି ଅଲବା ଥିଲା କେତେଟା ଫଟା ସେକେଣ୍ଡରେ ବି ସେଟା ବି ଜାତି ଆପେ ଆପେ କଟିଯାଇଛି, ସେଟା ଆମେ ତ ସେ କାଢ଼ବା ପାଇଁ କହିନୁ, ସେ ସରକାର ଆକା ସେ ନିଜେ ସେମିତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଆକା ଭୁଲ କରିଛନ୍ତି। ସେଇ ହିସାବରେ ଆମର ପିଲାମାନଙ୍କୁ ବି ସାର୍ଟିଫିକେଟ୍ ପାଇଁ କି ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ ଅସୁବିଧା ହେଉଛି, ସେଟା ଯଦି ଠିକ୍ ହେଲେ ଆମର କିଛି ସୁବିଧା ହେଇଥାନ୍ତା। ଆମ ଜେଜେବାପା ହେରିକା ମାନେ ସ୍ୱାଧୀନତା ପୂର୍ବରୁ ଆସିଥିଲେ, ଇଂରେଜ ଶାସନ ଅମଳରେ ଆସିଥିଲେ, ଆଉ ତାଙ୍କ ସମୟରେ ଯେଉଁ ସେଟେଲମେଣ୍ଟ ଯେତେବେଳେ ଆସିଲା ସେଟେଲମେଣ୍ଟ ସମୟରେ ପଟା ଦେଲେ ସେଇଟା ଆମେ ଆକ୍ଚୁଆଲି ହଲବା ଜାତି, କିନ୍ତୁ ଏମାନେ ଦେଲା ବେଳକୁ ଗୌଡ଼ ଟାଇଟେଲ କରିକି ଦେଇଛନ୍ତି, ତେଣୁ ଆମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡ଼େଣ୍ଟ ଆଉ ଅନ୍ୟାନ୍ୟ ସରକାରୀ ସୁବିଧା ଏବେ ଅନଲାଇନ୍ ହେଇଛି ମାନେ ରିସିଭ୍ କରୁନାହିଁ, ସେଥିପାଇଁ ଆମକୁ ଅସୁବିଧା ହେଉଛି। ସେପଟେ ସମସ୍ୟା ଏତିକିରେ ସରିନି, ଆଧାର କାର୍ଡ ଭୋଟର କାର୍ଡ ସହିତ ଜମି ପଟାରେ ଥିବା ଜାତି ବା ଟାଇଟଲ ମିଶୁନଥିବାରୁ ଧାନ ମଣ୍ଡିରେ କାର୍ଡ ତିଆରି, ପିଲାମାନଙ୍କ ସ୍କୁଲରେ ଆଡମିସନ ଠାରୁ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ତହସିଲଦାରଙ୍କୁ ପଚାରିବାରୁ ଜିଲ୍ଲାପାଳ ଅନୁମତି ଦେଲେ ଏହାର ସମାଧାନ ହୋଇପାରିବ ବୋଲି କହିଛନ୍ତି। ଅଲଗା ଜାତି ଲୋକକୁ ନାଇକି ଗୌଡ଼ କରି ଦେଇକରି ଏଇ ସରକାର ଆକା ଆମକୁ ଭୁଲ କରୁଛି, କଲେକ୍ଟର ଅଫିସ ଗଲେ ବି ନାଇକି କଲେକ୍ଟର ମୁଁ ପାରିବି ନାହିଁ, ଇଏ ପାରିବି ନାହିଁ, କୁଟି ଗଲେ ହବ ହବ ବୋଲି କହିବେ, କୁଟି ହେଲେ ଗଲେ ବି ନାଇକି ଆମର କିଛି ଆମର ଅସୁବିଧା ଆକା କରୁଛନ୍ତି। ସାର୍ଟିଫିକେଟ୍ ଯା ମିଳୁନାହିଁ, କୁଟି ନାଇକି ପିଲାମାନଙ୍କୁ ଜଏନ୍ କରିବା ପାଇଁ ସାର୍ଟିଫିକେଟ୍ ଯେ ବି ଏବେ ହେଉନାହିଁ, କିଛି ହେଉନାହିଁ, ସବୁ କିଛି ଆମେ ପାଉନୁ, ଏ ଦାନ ବିକିବା ପାଇଁ ବି ଏ ମାଣ୍ଡି କାର୍ଡ଼ କରିବୁ ବୋଲି ନାଇକି ସବୁ ଚିନ୍ତାରେ ଆମକୁ ବସାଇ ଦେଇଛି ସରକାର। ଏବେ ସରକାର କ୍ଷମତା ଦେଇଛି କଲେକ୍ଟର ଜିଲ୍ଲାପାଳଙ୍କୁ, ସେମାନେ ପଟା ଗୋଟେ କପି ଦେଇକି ସେମାନେ ଯାହା ଚାହୁଁଛନ୍ତି ସେଟା ଆପ୍ଲାଏ କରିପାରିବେ, ତାପରେ କଲେକ୍ଟର ସେଟା ଯେମିତି କୋର୍ଟ ପ୍ରୋସେସ୍ ଅଛି ଶୁଣାଣି କରିକି ନିୟମ ଆକାରରେ ଯୋଉଟା ହବ ସେଟା ସେ ଅର୍ଡର ପାସ୍ କରିବେ। ମୁଁ ଆପଣଙ୍କୁ କହିପାରିବେ ନାହିଁ କି ତାଙ୍କ ଫୋରେ ଯିବ ନା ତାଙ୍କ ଏଗେନେଷ୍ଟରେ ଯିବ, କିନ୍ତୁ ସେମାନେ ରିଭିଜନ କେସ୍ ଜଣେ ଦୁଇ ଜଣ ପହିଲା ଫାଇଲ୍ କରନ୍ତୁ,
କଲା ପରେ ଅନ୍ୟ ଯେଉଁମାନେ ଅଛନ୍ତି ପରେ ସେ ଅନୁସାରେ କରିବେ, ସେଟା ରିଭିଜନ କେସ୍ ବୋଲି କୁହାଯାଏ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, ହେଲେ ଖୁବ୍ ଶୀଘ୍ର ଡଙ୍ଗାଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାର କଥା ଡଙ୍ଗାଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମାଧାନ କେବେ ହେଉଛି। ନିଜର ପଟ୍ଟା ଜମି ଥାଇ ମଧ୍ୟ ଜାତି ଓ ଟାଇଟେଲ ଭୁଲ ଥିବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡଙ୍ଗାଗୁଡ଼ା ଗ୍ରାମବାସୀ। ତେବେ ଏ ବିଷୟରେ ଆମେ ମାଲକାନଗିରି ଜିଲ୍ଲାପାଳଙ୍କ ସହ ସାକ୍ଷାତ କଲାବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହୋଇନଥିଲେ ସତ, କିନ୍ତୁ ଯଥାଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରି ବିଡ଼ ନିଷ୍ଠାମ କୃଷ୍ଣ ଗୋଲରିଙ୍କ ସହ ବିକ୍ରମ କିଶୋରୀ ସ୍ୱାଇଁ ଅର୍ଗସ ନ୍ୟୁଜ। ବୁଲେଟିନରେ ସମୟ ହେଉଛି ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଯୋଜନା ଯୋଜନା ଦୂରରେ ଯୋଜନା, ଜନଗଣନା ଲିଷ୍ଟରୁ ବାଦ ପଡ଼ିବା ପରେ ଗାଁରେ ପହଞ୍ଚିନି ସରକାରୀ ଯୋଜନା, ଆବାସ ନାହିଁ କି ପାନୀୟ ଜଳ ବି ନାହିଁ, ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ, ଶହେରୁ ଅଧିକ ପରିବାର କୌଣସି ପ୍ରକାରର ସହାୟତା ନ ପାଇ ଅତି ଦୁର୍ଦ୍ଦନରେ ଦିନ କାଟୁଛନ୍ତି। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ଗାଁରୁ ଦେଖିବା ଏହି ରିପୋର୍ଟ। ଏମିତି ହୋଇଛି ଗାଁର ବିକାଶ, ଗାଁକୁ ପ୍ରବେଶ କରୁ କରୁ ଆମ ଗାଁ ଆମ ବିକାଶର ଫଳକ ଲାଗିଛି, କିନ୍ତୁ ଗାଁ ଭିତରେ ଚିତ୍ର ଭିନ୍ନ। ଏ ହେଉଛି ମୟୂରଭଞ୍ଜ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ୟାମାଖୁଣ୍ଡ ବ୍ଲକ ଅଧୀନରେ ଥିବା କୋଚିଲା ଘାଟି ପଞ୍ଚାୟତର ଗୋବିନ୍ଦପୁର ଗାଁ। ଗାଁରେ ଦୁଇଟି ୱାର୍ଡରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁର ସମସ୍ତେ ଦିନ ମଜୁରିଆ ଭାବେ ନିଜର ଜୀବିକା ନିର୍ବାହ କରନ୍ତି। ଦୁର୍ଭାଗ୍ୟର ବିଷୟ ଏ ଯାଏ ଗାଁରେ ବିକାଶ ପଞ୍ଚ, ଏମାନଙ୍କ ପାଖରେ ନା ଅଛି ପକ୍କା ଘର ନା ପିଇବା ପାଣିର ସୁବିଧା, ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ, ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଛନ୍ତି ଗ୍ରାମବାସୀ। ଆମର ଗାଁରେ ତ ଏଇ ତ ଆମେ ତ ସରକାରୀ ଲୋକ ବି ନାହିଁ, ଆଉ ପକ୍କା ଘର ମିଳୁନାହିଁ, ଆଉ ଆଉ ଏଇ ରାସ୍ତା ବି ମିଳୁନାହିଁ। ହଁ, ରାସ୍ତା ବି ତ ଏଇ ଭୁଡ଼ି ଆମେ ଚାଲି ବୁଲତେ ଟିକେ ହଇରାଣ ହେଉଛି। ହଁ, ଆଉ ଏଇ ପାଣି ବି ତ ଏଇ ଢେକ ପାଣି ଯେ ତା ମାନେ ହଳଦିଆ ହେଉଛି, ସେଇଠିକାର ପାଣି ବି ଆମେ ତ ଖାଉ ନାହିଁ। ହଁ, ଆମେ ନଈ ସେଇ ଝରନକେ ଯାଏ, ଝରନରୁ ଆମେ ନେଇ ଆଣୁଛି ପାଣି ଦେଇକିନା ଆମେ ପିଉଛି। ଆଉ ଆମ ଗାଁରେ ଏମିତି କିଛି ଉନ୍ନତି ବି ହେଉନି, ଗାଁରେ କିଛି ଏମିତି ଗରିବ ଦୁଃଖୀ ବହୁତ ଅଛନ୍ତି, କାରେଇବା ଏମିତିକି ନିଜେ ମାନେ ଚାଳ ଘରଟି ବି ସେମାନେ କରିପାରୁନାହାନ୍ତି, କିଏ କେମିତି ଜରି ଢୁଙ୍କେଇକି ତାଙ୍କ ନିଜେ ପଇସାରେ ଖର୍ଚ୍ଚ କରିକି କେମିତି ଛିଡ଼ା ପଟିଆ ଯେମିତି କରିକି ମାନେ ଯିଏ ଯେମିତି ଯାହାର ପଇସା ଅଛି ଯେତିକି ସେମିତି କରିକି କିଣି ଆଣିକି ଲଗାଉଛନ୍ତି। ଗାଁର ବିକାଶ ପାଇଁ ଗ୍ରାମବାସୀ ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରି ନାହାନ୍ତି। ତେବେ ଜନଗଣନା ସମୟରେ ଗାଁଟି ବାଦ ପଡ଼ିଥିଲା, ଫଳରେ କମ୍ପ୍ୟୁଟରରେ ଏ ଗାଁର ହିତାଧିକାରୀଙ୍କ ନାମ ସଂଯୋଗୀକରଣ ହୋଇପାରୁନାହିଁ। ଏହି ଆଦିବାସୀ ବହୁଳ ଗାଁର ସମସ୍ତ ପରିବାର ପକ୍କା ଘର ପାଇବାର ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଯୋଜନାରେ ଘରେ ଖଣ୍ଡେ ଯୋଗାଇ ପାରୁନାହାନ୍ତି, ଏନେଇ ଅନେକ ସ୍ତରରେ ପ୍ରଚେଷ୍ଟା କରି ମଧ୍ୟ ବିଫଳ ହୋଇଥିବା କଥା କହିଛନ୍ତି ସରପଞ୍ଚ। ଗାଁରେ ତ ବହୁତ ସମସ୍ୟା, ପ୍ରଥମ ତ ମୂଳ ହେଉଛି ପିଇବା ପାଣି ବି ଭଲ ପାଉନି, ରାସ୍ତାଘାଟ ବି ଠିକ୍ ନାହିଁ, ନେଟୱାର୍କ ନାହିଁ, ଆମର ବାଇଚାନ୍ସ କାହାକୁ ଗୋଟେ ଏଇ ଯେଉଁ ଜଙ୍ଗଲ ଅଞ୍ଚଳର ସାପ କାମୁଡ଼ିଲା କି ଏଇ ଗର୍ଭବତୀ ଇଏ ଲୋକଙ୍କୁ ନେଟୱାର୍କ ନାହିଁ, ଫୋନ୍ ଫାନ୍ରେ ଆମ୍ବୁଲାନ୍ସକୁ ଯୋଗାଯୋଗ ବି କରିପାରୁନାହାନ୍ତି। 2011 ସେନ୍ସସ୍ ଅନୁସାରେ ସେ ଗାଁ ଗୁଡ଼ାକ ସେ ଇଏରେ ନାହିଁ, ସେନ୍ସସ୍ ରିପୋର୍ଟରେ ନାହିଁ, ଫଳରେ ଆବାସ ଯୋଜନା ସେମାନଙ୍କୁ ଘର ଦେଇ ହେଉନି। ପ୍ରକୃତରେ ସେଠି ବହୁତ ଗରିବ ଲୋକ ନିହାତି ପାଇବା ଭଳିଆ ଲୋକ ଅଛନ୍ତି, ସମସ୍ତେ ପାଇବେ, ସେଥିରେ କେହି ବାଦ ପଡ଼ିବେନି, କିନ୍ତୁ ସରକାରର କ'ଣ ସେଇଠି ପଡ଼ିଛି କି ଜାଣି ଆପଣଙ୍କର ସେ RH ପୋର୍ଟାଲରେ ସେଇଟା ଶୋ କରୁନି, ଆଉ ଫଳରେ ଆମେ ଦେଇପାରୁନି ସେଇଟା କ'ଣ। ତେବେ ପ୍ରଶ୍ନ ଉଠେ, ଆଦିବାସୀ ଓ ଗରିବଙ୍କ ଉନ୍ନତି ପାଇଁ ପ୍ରଣୟନ ହେଉଥିବା ଯୋଜନା କାହା ପାଇଁ? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଦୁର୍ଗମ ଓଡ଼ିଶାର ଏପରି ଗାଁ ଯେଉଁଠି ପଡ଼ିନି ବିକାଶର ପାଦ ଚିହ୍ନ। ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼େ ଭରା ନଦୀ। ନଦୀର ଏଭଳି ସ୍ରୋତ ଯେ ଆପଣ ବି ଯିବାକୁ ଭୟ ଲାଗିବ। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁରେ କିଭଳି ରହିଛି ସ୍ଥିତି ଦେଖିବା ଏହି ରିପୋର୍ଟରେ। ପ୍ରକୃତିର କୋଳରେ ଗାଁ, କିନ୍ତୁ ପାଦେ ପାଦେ ବିପଦ। ପ୍ରତିଦିନ ବାଜିରେ ଲାଗେ ଜୀବନ, ଘରୁ ବାହାରିଲେ ବିପଦ। ଜୀବନ ଜୀବିକା ପାଇଁ ପାର ହେବାକୁ ପଡ଼େ ଖଇରା ନଦୀ। ଆପଣ ନ ଦେଖିଲେ ବିଶ୍ୱାସ କରିବେନି, ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼େ ଏଭଳି ଭରା ନଦୀ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ଭରା ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଚଷିପୁର ବ୍ଲକ ଅନ୍ତର୍ଗତ ଧଳାବଣି ପଞ୍ଚାୟତର ଟମକଶିଳା ଗାଁରେ। ଏହି ଗାଁରେ ଶତାଧିକ ଲୋକ ବାସ କରନ୍ତି, ମାତ୍ର ଏ ଯାଏ ଗାଁର ବିକାଶ ପାଇଁ ସରକାର ଦୃଷ୍ଟି ଦେଇନାହାନ୍ତି। ଗାଁକୁ ଯିବାକୁ ହେଲେ ଏହି ଭରା ନଦୀ ପାର କରିବାକୁ ପଡ଼େ। ଡାକ୍ତରଖାନାଠୁ ଆରମ୍ଭ କରି ସ୍କୁଲ, ତହସିଲ ଓ ବ୍ଲକ ଅଫିସ ଆସିବାକୁ ହେଲେ ଏହି ନଦୀ ପାର ହେବାକୁ ପଡ଼େ। ଦୀର୍ଘ ଦିନ ହେଲା ନଦୀ ଉପରେ ପୋଲ ନିର୍ମାଣ ହୋଇପାରୁନି, ଫଳରେ ଗ୍ରାମବାସୀ ଜୀବନକୁ ପାଣି ଛୁଡ଼ାଇ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଭଲ ଗୋଟେ ପାଇଁ ଦାବି କରାଯାଇଥିଲା ଆଗତ, କିନ୍ତୁ ରାସ୍ତା ପାଇଁ କହିଲେ ରାସ୍ତା କରିବା ପାଇଁ ରାସ୍ତା ବି ଏନା ପର୍ଯ୍ୟନ୍ତ ନାହିଁ। ଆମ ରାସ୍ତା ଯୋଗୁଁ ଆମେ ଏମିତି ନଦୀ ଠେଙ୍ଗା ଧରିକି ଆମେ ପାରୁଛୁ। ଯେତେବେଳେ ବଜାର ଗଲେ ହେଲେ ବି ନା ଦୋକାନ ଗଲେ ହେଲେ ବି ଯେଉଁ ରେସନ କିଣିବାକୁ ଆମେ ଯାଉଛୁ, ସେ ଆମେ ଠେଙ୍ଗା ଧରିକି ନଦୀ ପାହାରୁଛୁ। ଏମିତି ଅସୁବିଧାରେ ଆମେ ଅଛୁ, ମାନେ ନଦୀ ପାହାରି କରି ଆମେ ପାହାରୁଛୁ। ଆଉ ଯାହା ପଞ୍ଚାୟତ ଯିବୁ ହେଲେ ବି ଚାଉଳ ପାଇଁ ହେଲେ ଏମିତି ନଦୀ ଠେଙ୍ଗା ଧରିକରି ପାହାରୁ। ଜ୍ୱର ଅସୁବିଧା ହେଲେ ବି ମେଡ଼ିକାଲ ଆମେ ଯିବୁ, ଏମିତି ଫଟୋରେ ବୋହି କରି ଆମେ ପାହାରୁ। ଆମେ ଯାହା ଡେଲିଭରି ଅସୁବିଧା ହେଲେ ବି ଆମେ ଏମିତି ଫଟୋରେ ବୋହି କରି ପାହାରୁ, ଏମିତି ନଦୀ ଅସୁବିଧାରେ ଆମେ ଅଛୁ। ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ଗାଁରେ କାହାରିକୁ ମିଳିନି ଆବାସ। ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଅନେକ ସମୟରେ ଗ୍ରାମବାସୀ ଏହି ନଦୀ ପାଣିକୁ ପିଇ ରୋଗରେ ପଡୁଛନ୍ତି। କୌଣସି ଜରୁରୀକାଳୀନ ସମୟରେ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଫଳରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଉପାନ୍ତ ଅଞ୍ଚଳର ଏହି ବିଚଳିତ କଲା ଭଳି ଦୃଶ୍ୟ ଆଉ କେତେ ଦିନ ଯେ ଦେଖିବାକୁ ପଡିବ ତାହା ଜଣା ନାହିଁ। ବର୍ଷା ଦିନରେ ଆପଣମାନେ ଜଳବନ୍ଦୀ ଭଳିଆ ରହିଲେ, ପ୍ରଶାସନ ଆପଣଙ୍କୁ କିଛି ଦେଇଥିଲେ ସାମଗ୍ରୀ ସହଯୋଗ କରିଥିଲେ? ନା, କରିନଥିଲେ। ଆଉ ପୁଲଟା ପାଇଁ ଦାବି କରିଥିଲେ? ଡେହେର ତୋର କରାହେଇଛି, ହେଲା ବି 10-15ରୁ ବେଶୀ ହେଇଯିବ, 20-25 ଥର ହେଇଥିବ। ପ୍ରଶାସନିକ ଅଧିକାରୀ ମାନେ ଆସନ୍ତି ନା ନାହିଁ ଗାଁକୁ? ଆପଣ ନାହିଁ ଆସନ୍ତିନି କେବେ? ନାହିଁ। ଏଇ ଖବର ମୁଁ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଏସିଏସ୍ଓ ତାଙ୍କ ସହିତ କଣ୍ଟାକ୍ଟ କଲି, ଏବଂ ଯେଉଁ ଯଶୀପୁର ବିଡ଼ିଓ ତହସିଲଦାର ସହିତ କଥା ହେଇଛି, ଏବଂ ତାଙ୍କର କେମିତି ଯେଉଁ ମିନିମମ୍ ଜିନିଷ ଯେଉଁଗୁଡ଼ା PDS ଆମର ସାମଗ୍ରୀ ଯାଇପାରିବ। ବର୍ତ୍ତମାନ ଏ ବର୍ଷ ଯେଉଁ ଲଘୁଚାପ ଫଳରେ ଯେଉଁଭଳିଆ ବର୍ଷା ହେଲା, ସେ ବର୍ଷାରେ ଏଇ ଅବସ୍ଥା କ୍ରିଏଟ୍ ହେଇଛି, ଏବଂ ଚେଷ୍ଟା କରାହେଉଛି 2-3 ଦିନ ଭିତରେ ତାକୁ ରାସ୍ତା ହେଇକି କେମିତି ସେପଟକୁ ଯିବ। ଚାଉଳ, ଗହମ, ତାଙ୍କର କିରୋସିନି, ଯାହା ଯାହା ଜିନିଷ ସେ ପାଇବା କଥା ସେମାନେ ପାଇବେ, ଏବଂ କେମିତି ପରମାନେଣ୍ଟ ସଲ୍ୟୁସନ୍ କରିହେବ ସେ ପାଇଁ ମୁଁ DFO ସହିତ କଥାବାର୍ତ୍ତା ହେବି। ବର୍ଷ ବର୍ଷର ଦୁଃଖ, ନା ଗୁହାରି ଶୁଣିଛି ପ୍ରଶାସନ, ନା ଦୂର ହେଉଛି ଦୁଃଖ। କେବେ ଦୂର ହେବ ଅଞ୍ଚଳବାସୀଙ୍କ ଏହି ନଦୀ କଷ୍ଟ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ପାଇଁ ଦୁର୍ଗମ ଓଡ଼ିଶାରେ ଖବର ଏତିକି। ସମୟ ସରିଛି ବୁଲେଟିନ୍ କୁ, ଏଠି ରଖୁଛୁ, ନମସ୍କାର।